ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଫିଲ୍ମ ଲାଇନ୍କୁ ନେଇକି ଆପଣଙ୍କର ନିଜର ଗୋଟେ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ସାକାର କରନ୍ତୁ। ଫ୍ରେଣ୍ଡସ୍, ଫିଲ୍ମ ଲାଇନ୍ରେ ପାଠ ପଢ଼ିବାକୁ ହେଲେ ନାମ ଲେଖା ଆରମ୍ଭ ହୋଇଯାଇଛି। ଆପଣମାନେ କିଭଳି ଭାବରେ ଏବଂ କେଉଁଠାରେ ନାମ ଲେଖାଇବେ, ତାହା ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଆପଣମାନେ ଦେଖନ୍ତୁ ଏବଂ ସେଇଭଳି ଭାବରେ ଆପଣ ଫିଲ୍ମ ଲାଇନ୍ ଉପରେ ଆପଣଙ୍କର ଗୋଟିଏ କ୍ୟାରିୟର କରନ୍ତୁ ଏବଂ ବହୁତ ଟଙ୍କା ମଧ୍ୟ ଇନକମ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଯାହାକି ftii.ac.in ବା ଏଇ ସାଇଟ୍କୁ ଯାଇକି ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇବି କ'ଣ କୋର୍ସ କରିପାରିବେ ଏବଂ କ'ଣ ପାଠ ପଢ଼ିଲେ ଆପଣ ଭଲ କ୍ୟାରିୟରଟି କରିପାରିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ଫିଲ୍ମ ଓ ଟେଲିଭିଜନ ପ୍ରତିଷ୍ଠାନ ପୁନେ, ସେଭଳି ସତ୍ୟଜିତ ରାୟ ଫିଲ୍ମ ଏବଂ ଟେଲିଭିଜନ ପ୍ରତିଷ୍ଠାନ କୋଲକାତା। ଆପ୍ଲାଏ ଆପଣ ଅନଲାଇନରେ ମାଧ୍ୟମରେ କରିପାରିବେ ଏବଂ କିଭଳି ଭାବରେ କରିବେ, ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଉଛି। www.fti.ac.inକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପହଞ୍ଚିଯିବ। ଫ୍ରେଣ୍ଡସ୍, ଇଏ ହେଉଛି କ'ଣ ନା ଏଫ୍ ଟି I ଏକାଡେମୀର କୋର୍ସ ବା ଏଠାରେ ଆପଣ ଯାଇକି, ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ମଧ୍ୟ କେଉଁ କୋର୍ସ କରିବେ, ତାହା ମଧ୍ୟ ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମେ କିଭଳି ଭାବରେ ଏଠି ରହିଛି କୋର୍ସ, ଆପଣ କ'ଣ କୋର୍ସ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କୋର୍ସକୁ କ୍ଲିକ୍ କଲି। କୋର୍ସକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଦେଖନ୍ତୁ, କୋର୍ସ ଭିତରେ ରହିଯାଉଛି ଫିଲ୍ମ ୱିଙ୍ଗ ବା direction and screen play writing ଆପଣ କରିପାରିବେ। ସେଇଭଳି ଫ୍ରେଣ୍ଡସ୍, ସିନେମାଟୋଗ୍ରାଫି ମଧ୍ୟ କରିପାରିବେ। ସେଭଳି ଆପଣ ଏଡ଼ିଟିଂ ଉପରେ ଭଲ ସୁନିଶ୍ଚିତ କ୍ୟାରିୟରଟେ କରିପାରିବେ। ସେଭଳି ଆପଣ ଯେଉଁ sound recording and sound designing ମଧ୍ୟ କୋର୍ସ କରିପାରିବେ। ସେଭଳି art direction and production designing ମଧ୍ୟ କୋର୍ସ କରିପାରିବେ। ସେଭଳି ସ୍କ୍ରିନ୍ ଆକ୍ଟିଂ ଆପଣମାନେ ମଧ୍ୟ ଏ କୋର୍ସ କରିପାରିବେ। ସେଭଳି ସ୍କ୍ରିନ୍ ରାଇଟିଂ, ଯେମିତି ଫିଲ୍ମ ଆଉ ଟିଭି ଆଣ୍ଡ ୱେବ୍ ସିରିଜ୍ ପାଇଁ ମଧ୍ୟ ଆପଣ ରାଇଟିଂ କିଭଳି ଭାବରେ କରିପାରିବେ ବା ଡାଇଲଗ୍ କିଭଳି ଭାବରେ ଲେଖିବେ ବା ସ୍କ୍ରିନ୍ ପ୍ଲେ କିଭଳି ଭାବରେ କରିବେ, ତାହା ମଧ୍ୟ ଆପଣମାନଙ୍କୁ ଏଠାରେ ପଢ଼ାଯିବ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଟିଭି ୱିଙ୍ଗସରେ ଆପଣମାନେ ଡିରେକ୍ସନ୍ ଦେଇପାରିବେ। ସେଭଳି ଇଲେକ୍ଟ୍ରୋନିକ୍ସ ସିନେମାଟୋଗ୍ରାଫି ମଧ୍ୟ କରିପାରିବେ। ସେଭଳି ଭିଡ଼ିଓ ଏଡ଼ିଟିଂ କରିପାରିବେ ଏବଂ ସାଉଣ୍ଡ ରେକର୍ଡ଼ିଂ ଆଣ୍ଡ ଟେଲିଭିଜନରେ ମଧ୍ୟ କ୍ୟାରିୟର କରିପାରିବେ। ଫ୍ରେଣ୍ଡସ୍, ଇଏ ହେଉଛି ତା'ର ୱେବସାଇଟ୍ଟି। ଏଇ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ ଟୋଟାଲ୍ ଡିଟେଲ୍ସ ଦେଖିପାରିବେ। ଫ୍ରେଣ୍ଡସ୍, ଇଏ ହେଉଛି ଭଲ ପାଠ, ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଫିଲ୍ମ ଲାଇନ୍ରେ ଯଦି ଆପଣଙ୍କର କ୍ୟାରିୟରଟି ଭଲ ଭାବରେ ହେଇପାରୁଛି, ତାହେଲେ ଆପଣ କୋଟି କୋଟି ଟଙ୍କା ଇନକମ୍ କରିପାରିବେ। ଇଏ ହେଉଛି, ଏହା କେଉଁଠାରେ ପଢ଼ିବା ଏବଂ କିଭଳି ଭାବରେ ପଢ଼ିବା, ମୁଁ ମଧ୍ୟ ଆପଣମାନଙ୍କୁ କହିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ କ'ଣ କରିବେ? ଭାରତୀୟ ଫିଲ୍ମ ଓ ଟେଲିଭିଜନ ପ୍ରତିଷ୍ଠାନ ପୁନେ, ସତ୍ୟଜିତ ରାୟ ଫିଲ୍ମ ଏବଂ ଟେଲିଭିଜନ ପ୍ରତିଷ୍ଠାନ କୋଲକାତାରେ ଆପଣ ନାମ ଲେଖାଇବେ ଏବଂ ଏଠାରେ ଏଇ କୋର୍ସକୁ ନେଇକି ଆପଣ ପାଠ ପଢ଼ିବେ ପାରିବେ। ସେଇଭଳି ଆପଣମାନଙ୍କର ଆଡ଼ମିସନ୍ ପ୍ରୋସେସଟା କ'ଣ ରହିଛି, ଆପଣମାନେ ମଧ୍ୟ ଏଠାରେ ଦେଖିପାରିବେ। ସେଭଳି ଆପଣ ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ସବୁକିଛି ଜାଣିପାରିବେ ଏବଂ ଫି ଷ୍ଟ୍ରକ୍ଚର କ'ଣ ରହିଛି, ଆପଣମାନେ ମଧ୍ୟ ଦେଖିପାରିବେ ଏବଂ କେତେ ଟଙ୍କା ଦେବାକୁ ପଡ଼ିବ ଏବଂ କିଭଳି ଭାବରେ ଆପଣ ଏଇ କୋର୍ସଟିକୁ କରିବେ ଏବଂ ଆପଣଙ୍କର ସ୍କଲାରସିପ୍ ମଧ୍ୟ ଏଠାରେ ରହିଛି। ଆପଣମାନେ କେତେ ଟଙ୍କା ସ୍କଲାରସିପ୍ ପାଇବେ ମଧ୍ୟ ତାର ଦେଇଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ କୋର୍ସକୁ ଯାଇକି ଆପଣ ଦେଖିପାରିବେ ଯେ ଆର କୋର୍ସର ଡ୍ୟୁରେସନ୍ କେତେ ଏବଂ କେତେଟା ସେମିଷ୍ଟାର ଆପଣଙ୍କୁ ପଢ଼ିବାକୁ ପଡ଼ିବ ଏବଂ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଥିବା ଦରକାର। ଆପଣ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ତାପରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ମଧ୍ୟ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ରହିଯାଉଛି ଡିରେକ୍ସନ୍ ଆଣ୍ଡ ଭିଡ଼ିଓ ଏଡ଼ିଟିଂ, ସେଭଳି sound recording and television engineering। ଏସବୁ କୋର୍ସ ମଧ୍ୟ ଆମ ଓଡ଼ିଶାରେ କରାଯାଉଛି ଏବଂ ଓଡ଼ିଶାରେ ବର୍ତ୍ତମାନ ଏଇ ପୋଷ୍ଟ ପାଇଁ ଆଡ଼ମିସନ୍ ବାହାରି ନାହିଁ, ଯାହାକି ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଆପଣ ଏଇ କୋର୍ସ କରିପାରିବେ। ଇଏ ଯେହେତୁ ପୁନେ ଏବଂ କୋଲକାତା ପାଇଁ ବାହାରିଛି, ଆପଣମାନେ ମଧ୍ୟ ଚାହିଁଲେ ନାମ ଲେଖାଇ ପାରିବେ। ଭାରତୀୟ ଫିଲ୍ମ ଓ ଟେଲିଭିଜନ ପ୍ରତିଷ୍ଠାନ ପୁନେ, ସେହିଭଳି ସତ୍ୟଜିତ ରାୟ ଫିଲ୍ମ ଏବଂ ଟେଲିଭିଜନ ପ୍ରତିଷ୍ଠାନ କୋଲକାତା। ଫ୍ରେଣ୍ଡସ୍, ଦେଖନ୍ତୁ, ଫିଲ୍ମ ଲାଇନ୍ରେ କ୍ୟାରିୟର କରନ୍ତୁ। ଆପଣ ଡିରେକ୍ସନ୍ ଦେଇପାରିବେ ଏବଂ ଆକ୍ଟିଂ କରିପାରିବେ। ସେଇଭଳି ଆପଣ ସୁଟିଂ ମଧ୍ୟ କରିପାରିବେ ଏବଂ ଏଡ଼ିଟିଂ ମଧ୍ୟ କରିପାରିବେ, ଯାହାକି ଆପଣଙ୍କର ଗୋଟିଏ ଭଲ କ୍ୟାରିୟର ହୋଇପାରିବ। ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।